ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ବନେଇବାର ଗୋଟେ କାରଣ ଅଛି। ଆପଣମାନେ ଦେଖନ୍ତୁ, ମୁଁ ନିଜେ ଏବେ ଡାଇଲିସିସ୍ ହେଉଛି, ହସ୍ପିଟାଲରେ ହିଁ ଅଛି। ମୁଁ ନିଜେ ଡାଇଲିସିସ୍ ହେଉଛି। ଏଇଟା ପାଇଁ ମୁଁ ଏଇଥିପାଇଁ ଯେ ଭିଡ଼ିଓଟା ବନାଉଛି, ମୁଁ ଏତେ ରିକ୍ୱେଷ୍ଟ କଲି, ଏତେ କହିଲି ଯେ ମୋ ପଇସା ରଖିଛ, ଦେଇଦିଅ, ମୋର ଅପରେସନ୍ ହେବ, ମୋତେ ଆହୁରି 5 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ମୋ କଥା କେହି ବି ଟିକେ ଶୁଣିଲେନି। ଗୋଟେ ଟଙ୍କା ହେଲେ ବି କେହି ଏତେ ପର୍ଯ୍ୟନ୍ତ ମୋତେ ଦେଲେନି। ମୁଁ ସେ ସିଙ୍ଗର ଆଶିଷ ଭାଇଙ୍କୁ ବି କହୁଛି, ରାଜନନ୍ଦିନୀ ପାର୍ଟିରେ ଯେଉଁ ଘଟଣା ଘଟିଥିଲା, ଯିଏ ବି ରଖିଛନ୍ତି ପଇସା ତାଙ୍କୁ ବି କହୁଛି, ଆଉ ଯେଉଁମାନେ ମୋ ନାଁ କହିକି ପଇସା ଉଠେଇକି ରଖିଛନ୍ତି, ଯଦି ଆପଣଙ୍କ ହୃଦୟ ମୋ ପାଇଁ କାନ୍ଦୁଛି, ତାହେଲେ ପ୍ଲିଜ୍ ମୋ ପଇସା ମୋତେ ଦେଇଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମୋତେ ପଇସା ବହୁତ ଆବଶ୍ୟକ ଅଛି। ଆପଣମାନେ କେମିତି ମୋ ପଇସା ରଖିପାରୁଛନ୍ତି? ଆଶିଷ ଭାଇ ତ କହିଥିଲ 15 ତାରିଖ, 15 ଦିନ ଭିତରେ ଦେଇଦେବ। ମୁଁ 15 ଦିନରୁ ଆଜି କେତେ ଦିନ ହେଇଗଲାନି ଅପେକ୍ଷା କରିଛି। ମୁଁ ଏବେ ଭଲରେ କହୁଛି, ଦେଇଦିଅ, ନହେଲେ ମୁଁ ଗୋଟେ ରୋଗ ଛୁଆ। ମୁଁ ଯଦି ପଇସା ପାଇଁ କାନ୍ଦିବି ନା, ମୋ ଲୁହ ପଡ଼ିଯିବ ତୁମମାନଙ୍କ ଉପରେ। ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପଇସା ମୋତେ ଦେଇଦିଅନ୍ତୁ। ଜୟ ଜଗନ୍ନାଥ।